ମୋର ପ୍ରେଜ୍ ଦ ଲର୍ଡ। ଆବାଜ ଶୁଭା ଯାଉଛି? ଆଜ୍ଞା ହଁ ଭଉଣୀ। ହଁ, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ପ୍ରଶଂସା ହଉ। ପ୍ରଭୁ ମହାନ ପରମେଶ୍ୱର ତାଙ୍କର ଅପାର ଅନୁଗ୍ରହ ଦୟା କରୁଣା ହେତୁ ଆମେ ଜୀବିତ ଥାଇ ତାଙ୍କର ଗୌରବ କରୁ କରୁ ପୁନର୍ବାର ମୁଁ ଅନେକ ଥର ସାକ୍ଷ୍ୟ କହିଥିଲେ ମଧ୍ୟ ଆଜି ଆମଙ୍କର ପ୍ରିୟ ମଧୁସ୍ମିତା ଭଉଣୀଙ୍କ ଦ୍ୱାରା ସୁଯୋଗ ପାଇ ପରମେଶ୍ୱରଙ୍କ ଠାରୁ ପାଇଥିବା ସମସ୍ତ ଅନୁଗ୍ରହ ମଧ୍ୟରୁ କିଛି ପୁନର୍ବାର ତାଙ୍କ ଗୌରବ ନିମନ୍ତେ ପ୍ରକାଶ କରିବା ନିମନ୍ତେ ମୁଁ ସୁଯୋଗ ପାଇଛି। ତେଣୁ ଭଉଣୀଙ୍କୁ ଧନ୍ୟବାଦ ଦିଏ। ପୁଣି ସମସ୍ତ ପରିଚାଳକ କର୍ମକର୍ତ୍ତା ମାନଙ୍କୁ ଏବଂ ଜଡ଼ିତ ଥିବା ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ ମୁଁ ଖ୍ରୀଷ୍ଟର ପ୍ରେମ ନମସ୍କାର ଜଣାଏ। ପ୍ରେଜ୍ ଦ ଲର୍ଡ। ଆଉ ମୋର ପରିଚୟ ଅନେକ ଜାଣିଥିଲେ ବି ପୁନର୍ବାର ମୁଁ କହିବା ପାଇଁ ଚାହେଁ। ମୁଁ କନ୍ଧମାଳ ଜିଲ୍ଲାରୁ ଜିଉଦେଗିରୁ ଆସି ଏହି ପ୍ରଭୁଙ୍କ ସହଭାଗିତାରେ ଆପଣ ମାନଙ୍କ ସହିତ ଗୌରବ କରିପାରୁଅଛି। ଆଉ ମୋ ନାଁ ହଉଛି ରଶ୍ମିତା ଦିଗାଲ। ମୁଁ ଏକ ଖ୍ରୀଷ୍ଟ ପରିବାରରେ ଜନ୍ମ ଗ୍ରହଣ କରିଥିଲି। ଆଉ ବାସ୍ତବରେ ମୋର ଜୀବନର ସାକ୍ଷ୍ୟ ଅନେକ ମୁଁ ପ୍ରକାଶ ବି କରିଅଛି। ଆଜି ପୁନର୍ବାର ଏକ ସାକ୍ଷ୍ୟ ମୁଁ ପରମେଶ୍ୱରଙ୍କ ଗୌରବ ନିମନ୍ତେ କହିବା ପାଇଁ ଚାହେଁ। କାରଣ ସେଇଦିନ ଜିରିମକୁ ଯେପରି ପ୍ରଭୁ କହିଥିଲେ ଆମେ ମାତାର ଉଦରରୁ ତୁମକୁ ମନୋନୀତ କରିଛୁ, ତଦ୍ରୂପ ମୋର ମଧ୍ୟ ପରମେଶ୍ୱରଙ୍କ ଠାରେ ଏକ ମହାନ ଆହ୍ୱାନ ଦ୍ୱାରା ପ୍ରଭୁ ମତେ ଜଗତକୁ ପ୍ରେରଣ କରିଛନ୍ତି, ଏହା ମୁଁ ବିଶ୍ୱାସ କରିଛି। ଆଉ ମୋର ଜନ୍ମ ବେଳେ ହିଁ ମୋ ପ୍ରତି ଅନେକ ପ୍ରକାର ପରିସ୍ଥିତି ହେଇଥିଲା। ଆଉ ଯେଉଁ ଜନ୍ମ ସମୟରେ କି ଆଉ ମୋ ମା ଅନେକ କଷ୍ଟ ପାଇଥିଲେ, ସେହି ଅବସ୍ଥାରେ ଅନେକ ଲୋକ ସେଇ ସମୟରେ ମାଙ୍କୁ କହିଥିଲେ, ମା ମତେ କହିଛନ୍ତି ବରଂ ମା ବଞ୍ଚି ଯାଉ ଝିଅକୁ ମାରିଦେବା, ସେଇ ୱାର୍ଡ ମୋ ଜନ୍ମ ବେଳକୁ ପ୍ରୟୋଗ କରାଇଥିଲା। କିନ୍ତୁ ପ୍ରଭୁ ମହାନ ତାଙ୍କ ମହାନ ଉଦ୍ଦେଶ୍ୟ ନେଇ ମତେ ଜଗତକୁ ପ୍ରେରଣ କରେ। ଆଉ ଛୋଟ ବେଳୁ ହିଁ ମୁଁ ଖ୍ରୀଷ୍ଟ ପରିବାର ଜନ୍ମ ହେଇଛି। ଆଉ ମୋ ପିତା ପ୍ରଭୁଙ୍କ ଭୟ ଭକ୍ତିରେ ମତେ ବଢେଇଛନ୍ତି। ଆଉ ଛୋଟ ବେଳୁ ହିଁ ବିଶେଷ ମୋ ପିତାଙ୍କର ଗୋଟେ ଶିକ୍ଷା ହିତ ଉପଦେଶ ଏବଂ ଉପଦେଶ ଶିକ୍ଷା ଦ୍ୱାରା ସେ ମତେ ଗଠନ କରିଛନ୍ତି। ଆମେ ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ପିତା ମତେ ବହୁତ ପ୍ରେମ କରୁଥିଲେ। ଆଉ ମୋ ପିତାଙ୍କର ଏକ ଆଜ୍ଞାପାତ୍ରୀ ସନ୍ତାନ ଭାବରେ ମଧ୍ୟ ବଢିଲି। ଆଉ ଏହି ପରିପ୍ରେକ୍ଷୀରେ ଛୋଟ ବେଳୁ ହିଁ ମୁଁ ଆଜିର ସାକ୍ଷ୍ୟରେ ପ୍ରଭୁ ଯେ ଆରୋଗ୍ୟକାରୀ ଏବଂ ସୁସ୍ଥକାରୀ ସେହି ଉପରେ ମୋ ଜୀବନରେ ଯାହା ଘଟିଛି ତାହା ମୁଁ ସଂକ୍ଷିପ୍ତ ଭାବରେ କିଛି କହିବା ପାଇଁ ଚାହେଁ। ଆଉ ଛୋଟ ବେଳୁ ହିଁ ମୋ ପ୍ରତି ଅନେକ ପ୍ରକାର ରୋଗ ଯାକ ଆକ୍ରମଣ କରୁଥିଲା। ଆଉ ଯେଉଁ ରୋଗ କି ମାନେ ଏ ପ୍ରକାର ଥିଲା, ଆଉ ଥରେ ଯଦି ମୁଁ ସେଥିରେ ପଡିଯାଏ ଆଉ ସେଇ ମୁହୂର୍ତ୍ତରେ ହିଁ ବଞ୍ଚିବା ପାଇଁ ମୋ ପାଇଁ ଅନେକ କଷ୍ଟ ହଉଥିଲା। କିନ୍ତୁ ପ୍ରାର୍ଥନା ଅନେକ ପ୍ରଭୁଙ୍କ ଦାସ ଦାସୀ ମାନଙ୍କ ଦ୍ୱାରା ମୁଁ କଣ ହେଲେ ସୁସ୍ଥତା ପାଇକି ବଢିଲି। ଆଉ ସେଇ ପରିପ୍ରେକ୍ଷୀରେ ଆଉ ଅନେକ ଅନ୍ଧକାର ଶକ୍ତି ମଧ୍ୟ ମୋ ଉପରେ ଅନେକ ପ୍ରୟୋଗ ହଉଥିଲା। ଆଉ ଛୋଟ ବେଳ ବିଶେଷ ଗାଁ ଗହଳି ମାନଙ୍କରେ ଅନେକ ତାନ୍ତ୍ରିକ ମନ୍ତ୍ରିକ ମଧ୍ୟ କରନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆଉ ମୁଁ ଯେତେବେଳେ ଛୋଟ ଥିଲି, କିନ୍ତୁ ପ୍ରଭୁଙ୍କ ଠାରେ ମୋର ଏତିକି ବିଷୟ ମୁଁ କିଛି ନ ଜାଣିଥିଲେ ମୋ ଯୀଶୁଙ୍କର ରକ୍ତକୁ ମୁଁ ସବୁବେଳେ ନିଜ ଉପରେ ଏଲାଉ କରିକି ସବୁବେଳେ ମୁଁ ଚାଲେ। ଆଉ ତାହା ମୁଁ ବାପାଙ୍କ ଠାରୁ ଶିକ୍ଷା ପାଇଥିଲି। ଆଉ ଯେତେବେଳେ ଆମେ ମୋ ଗାଁରେ ବଞ୍ଚେ ଛୋଟ ଅବସ୍ଥାରେ ଜଣେ ଆମ ଗାଁରେ ବହୁତ ମନ୍ତ୍ରତାନ୍ତ୍ରିକ ଲୋକ ଥିଲେ। ଆଉ ମୋ ସ୍ୱପ୍ନରେ ତାହାଙ୍କୁ ଦେଖିଛି, ସେ ମନ୍ତ୍ର ଦ୍ୱାରା ମତେ ଅନେକ ବାଣ ମାରିଛନ୍ତି। କିନ୍ତୁ ରାତିର ସ୍ୱପ୍ନ ସମୟରେ କିନ୍ତୁ ମୁଁ ସବୁବେଳେ ସେ ଯୀଶୁଙ୍କ ରକ୍ତ କହିଲା ପରେ ସେ ବାଣ ମୋ ଶରୀରରେ କେବେ ବି କଣ କରିଛି ପ୍ରବେଶ କରିନି, ତାହା ସାଇଡ ହେଇ ଚାଲିଯାଏ। ଆଉ ସେଇ କଥା ଯାକ ଯେତେବେଳେ ମୁଁ ସକାଳେ ସ୍ୱପ୍ନରେ ବିଶ୍ୱ ବାପାଙ୍କୁ କୁହେ, ବାପା ରାଗିକି ଆଉ ମାନେ ତାଙ୍କ ଉପରେ କୁହନ୍ତି। ଏଇ ପ୍ରକାର ଅନେକ ଥର ହେଇଛି, କିନ୍ତୁ ପ୍ରଭୁ ରକ୍ଷା କରିଛନ୍ତି। ଆଉ ଦିନ ପ୍ରତିଦିନ ଯେପରି ମୁଁ ବଡ ହେବାକୁ ଗଲି, ତାପରେ ମୁଁ ଆମ ଗାଁ ଗୋଟେ ବହୁତ କଠୋର ସେହିପରି ଗାଁ ଗହଳିରେ ଥାଏ, ପୂଜା ବିଧି ଯୋଉ କରିଥାନ୍ତି ଏଇ ସମସ୍ତ ବିଷୟରେ ମୁଁ କେବେ ବି ବିଶ୍ୱାସ କରେନି। ଆଉ ଆମେ ସେ ସମସ୍ତ ଯାଇକି ଛୁଇଁଥାଉ ଯୋଉ ଜାଗାରେ ସେମାନେ ପୂଜା କରିଥାନ୍ତି, ଯାହାକୁ ଦେଖିବାକୁ କଦର୍ଯ୍ୟ ଲାଗିଥାଏ। ଆଉ ଛୋଟ ଅବସ୍ଥାରେ ଭୟ ଲାଗିଥାଏ, କିନ୍ତୁ ଆମକୁ ଭୟ ଲାଗିନଥାଏ। ଆଉ ଅଶୁଚି ଆତ୍ମା ଗୁଡିକ ପୂଜା କରିକି ବାହାରେ ଛାଡିଥାନ୍ତି। ଆଉ ଯୋଉ ଯୋଉ ଜାଗାରେ ଏଇ ସମସ୍ତ ବିଷୟ ଅଛି କହୁଥାନ୍ତି, ଆମେ ଯୀଶୁଙ୍କ ନାମରେ ସେ ସ୍ଥାନକୁ ଯାଇକି ଅଦେଖା ଭାବରେ ବିଜାତୀୟ ମାନଙ୍କ ଅଦେଖା ଭାବରେ ସେ ସ୍ଥାନ ସବୁ ଛୁଇଁକି ଆମେ ଆସିଥାଉ। ଏ ପ୍ରକାର ଭାବରେ ପ୍ରଭୁ ମତେ ବିଶ୍ୱାସରେ ବଢେ, ମତେ ସେ ସବୁ କିଛି କରିପାରି ନଥିଲା। ଆଉ ଏଇ ପ୍ରକାର ବଢୁ ବଢୁ ମୋର ଏକ ମହାନ ସାକ୍ଷ୍ୟ ପରମେଶ୍ୱରଙ୍କ ଠାରୁ ମୋ ଜୀବନରେ 2000 ମସିହାର ସାକ୍ଷ୍ୟ। ଆମେ ବିବାହ ପରେ ଆମେ ବିହାରରେ ରହୁଥିଲୁ, କିନ୍ତୁ ବାପାଙ୍କର
ପ୍ରଭୁଙ୍କ କୋଳକୁ ଚାଲିଯିବା ସମୟରେ ଆମେ ଆସିଲୁ ଘରକୁ ଆସିଛୁ। ଆସିବା ପରେ 2000 ମାର୍ଚ୍ଚ 14 ବାପାଙ୍କର ପ୍ରଭୁଙ୍କ କୋଳକୁ ବାପା ଚାଲିଗଲେ। ତାପରେ ଆମେ ରହିବା ପରେ ଆମମାନଙ୍କ ପାଇଁ ବହୁତ କ୍ରିଟିକାଲ ସମୟ ଥିଲା ସେ ସମୟଟା। ଆଉ ଆମେ 10 ଦିନ ଛୁଟିରେ ମାତ୍ର ଆସିଥିଲୁ। ସେଇ ସମୟରେ ଆମମାନଙ୍କର କୌଣସି ବିଷ ପାଖରେ ନଥିଲା। ଅଚାନକ ଭାବରେ କାରଣ ବାପା ମତେ ବହୁତ ପ୍ରେମ କରୁଥିଲେ, ମୁଁ ତାଙ୍କ ଶେଷ ସମୟକୁ ଦେଖି ପାରିଲିନି। ଏହି ପ୍ରକାର ସ୍ଥିତିରେ ଆମେ ଆସିଥିଲୁ। ଆଉ କରୋନାର ସମୟ ସେଇ ସମୟରେ ମଧ୍ୟ ଚାଲୁଥିଲା, କିନ୍ତୁ ପ୍ରଭୁ ସମସ୍ତ ବିଷୟରେ ସୁରକ୍ଷାର ସହିତ ଆମକୁ ଘରକୁ ଆଣିଲେ। ଆମେ ଜଷ୍ଟ ବାପା ଆସିଛୁ। ଆସିବା ପରେ 2 ଦିନ ପରେ ବାପାଙ୍କର ଯାହା ସାମାଜିକ କାର୍ଯ୍ୟ ଥିଲା ତାହା କରିବା ପରେ ଲକଡାଉନ ହେଇଗଲା। ଲକଡାଉନ ପରେ ଆଉ ଫେରିବାର ଆଉ କିଛି ପରିସ୍ଥିତି ନଥିଲା। ପୁଣି ମୋ ଘରେ ମଧ୍ୟ ଆଉ ସାନ ଭାଇ ଅନେକ ପ୍ରକାର ଡିଷ୍ଟର୍ବାନ୍ସ କରି ପରିବାର ଶାନ୍ତି ହେଲା। ଏ ପରିପ୍ରେକ୍ଷୀରେ ଆମେ ବାପା ଘରେ ପ୍ରାୟ ଆମକୁ ଲକଡାଉନ ରେ 1.5 ମାସ ରଖିଦେଲେ। ରଖିବା ପରେ ଆମମାନଙ୍କ ଶାଶୁଘର ପ୍ରଶାନ୍ତ ଆଜ୍ଞାଙ୍କ ଘରକୁ ଆମେ ଘରକୁ ଆସିଲୁ। ଆସିବା ପରେ ମଧ୍ୟ ଏ ପ୍ରକାର ଏକ ସ୍ଥିତି ସୃଷ୍ଟି ହେଲା। ବାପା ମା ମଧ୍ୟ ଆମ ଉପରେ ଅସନ୍ତୁଷ୍ଟ ପ୍ରକାଶ କଲେ। ବର୍ତ୍ତମାନ ଏମାନେ ଆମ ପାଇଁ ବୋଝ ହେବେ, ଆମେ ଏମାନଙ୍କୁ କି ପ୍ରକାର ପ୍ରତିପୋଷଣ କରିବୁ। ଏହି ପରିପ୍ରେକ୍ଷୀରେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରୁ। ଆଶ୍ଚର୍ଯ୍ୟ ଭାବରେ ଆମ ଉଦୟଗିରି ଏରିଆରେ କିଏ ଜାଣିଥିବେ ଗୁଡ୍ ସାପେଡ ଗୋଟେ ସ୍କୁଲ ଅଛି, ସେଇ ସ୍କୁଲ ଆମେ କଣ୍ଟାକ୍ଟ କଲୁ। ଆଉ ସେ ଲକଡାଉନ ସମୟରେ ଆଉ ପ୍ରଶାନ୍ତ ଆଜ୍ଞାଙ୍କୁ ସେଇଠାର ଯିଏ ଡାଇରେକ୍ଟ ଥିଲେ ସେ ଅନଲାଇନ ରେ ପଢେଇବା ସହିତ ଅଫିସିଆଲ କାର୍ଯ୍ୟ କରିବା ନିମନ୍ତେ ନିଯୁକ୍ତି ଦେଲେ। ଆଉ ମାତ୍ର କମ ପଇସାରେ ଆମେ ସେଠାରେ ରହିଲୁ। ଆଉ ଭଡାରେ ଯେତେବେଳେ ରହିବା ପାଇଁ ଚେଷ୍ଟା କଲୁ, ଭଡା ରହିବା ପାଇଁ ସେତିକି ପଇସାରେ ହେଇପାରିବନି ବୋଲି ଆମେ ସେଇ ସ୍ଥାନରେ ସାର୍ଙ୍କୁ ଯେତେବେଳେ କହିଲୁ, ସେ ସାଙ୍ଗେ ସାଙ୍ଗେ ଆମ ନିମନ୍ତେ ଏକ ଗୋଟେ ଘର ମାନେ ଥିଲା, ସେ ଘରକୁ ରିପେରିଂ କରିକି ରହିବା ପାଇଁ କରିଦେଲେ। ଆଉ 2ଟି ଝିଅ ସହିତ ଆମେ ସେଠାରେ ରହିବାକୁ ଗଲୁ। ଯେତେବେଳେ ଆମେ ସେଠାରେ ରହିବାକୁ ଗଲୁ ତା ପୂର୍ବର ଘଟଣା ସେଇଟା ଏକ ଜଙ୍ଗଲ ଜାଗାରେ ସେ ସ୍କୁଲଟା ତିଆରି ହେଇଛି। ଆଉ ସେ ସ୍କୁଲ ମଧ୍ୟରେ ଅନେକ ଅନ୍ଧକାର ଶକ୍ତି ଯାକ ସେଠାରେ ରୁହେ, ଭୂତ ପ୍ରେତ ଆତ୍ମାର ବାସସ୍ଥାନ ସେଇଟା। ଆଉ ସେଇ ସ୍ଥାନରେ ହିଁ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେ ପ୍ରିନ୍ସିପାଲଙ୍କ ସ୍ତ୍ରୀକୁ ଆଟାକ କରିକି ଅତି ଭୟଙ୍କର ଭାବରେ ସେ ସ୍ଥାନରେ ସେ ମନ୍ଦ ଶକ୍ତି ହତ୍ୟା କରି ତାକୁ ମାରି ଦେଇଛି। ଆଉ ସମସ୍ତେ ଲୋକ ସେ ସ୍ଥାନରେ ରହିବାକୁ ଭୟ କରନ୍ତି, ନାରୀ ମାନେ ଦିନ ବେଳେ ବି ସେ ସ୍ଥାନରେ ଅନେକ ବିଷ ଅନେକ ଦେଖନ୍ତି। ଆଉ ଯେତେବେଳେ ଆମମାନଙ୍କ ପରିସ୍ଥିତି ବାଧ୍ୟରେ ମୋ 2ଟି ସନ୍ତାନ ଧରି ଆମେ ସେଠାରେ ରହିଲୁ, ସୁନସାନ ଜାଗାଟା, କୌଣସି ଲୋକମାନେ ସେପଟେ ଏତେ ଯିବା ଆସିବା ହୁଅନ୍ତି ନାହିଁ, ପୁଣି ସ୍କୁଲ ବି ଚାଲୁ ନଥିଲା। ଆଉ ସେ ପ୍ରିନ୍ସିପାଲ ର ଶାଶୁ ଶ୍ୱଶୁର ପୁଣି ତାଙ୍କର ପୁଅ ଝିଅ ମଧ୍ୟ ସେଠି ଥିଲେ। ରହିଲୁ। ଯେତେବେଳେ ଆମେ ସେଠାରେ ଗଲୁ ସମସ୍ତେ ଜାଣିଲେ ନିଜ ଲୋକ ଯେ ଆମେ ସେଇଠାରେ ପିଲାମାନଙ୍କୁ ଧରିକି ଅଛୁ। ସମସ୍ତେ ଆମକୁ ମନା କଲେ, ଝିଅ ତମେ କେବେ ବି ଝିଅ ମାନଙ୍କୁ ଧରି ସେ ସ୍ଥାନରେ ରୁହନି। ରିସେଣ୍ଟଲି ଏ ପ୍ରକାର ପରିସ୍ଥିତିରେ ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି, ଆଉ ତମେ କେବେ ବି ରୁହନି। କିନ୍ତୁ ଆମମାନଙ୍କୁ ଯୋଉ ପରିସ୍ଥିତି ବାଧ୍ୟ କରିଛି, ତେଣୁ ଆମେ କଣ କରିବା, ପ୍ରଭୁଙ୍କ ନିକଟରେ ମୋର ବିଶ୍ୱାସ। କିନ୍ତୁ ମୁଁ ପିଲାମାନଙ୍କ ନିମନ୍ତେ ଭୟ କରୁଥିଲେ ମଧ୍ୟ ଆମେ ସବୁବେଳେ ଦିନ ରାତି କଣ କଲେ, ଯୀଶୁଙ୍କ ରକ୍ତ ଦ୍ଵାରା ଢାଙ୍କି ଆମେ ସେ ସ୍ଥାନରେ ଯୀଶୁଙ୍କ ରକ୍ତ ଦ୍ଵାରା ପ୍ରତ୍ୟେକଙ୍କୁ କଭର କରିବ। ପ୍ରାର୍ଥନା ଦ୍ଵାରା ପିଲାମାନଙ୍କୁ ମୁଁ ସେଇଠି ଧରି ରୁହେ। ଆଜ୍ଞା ପ୍ରାୟ ପ୍ରଶାନ୍ତ ଆଜ୍ଞା ସେ ବହୁତ ବାହାରେ ଯାଆନ୍ତି ଆସନ୍ତି, ଆଉ ସେ କେବେ ବି ସେ ବି ଡରନ୍ତି ନାହିଁ। ପ୍ରାୟ ରାତି 11ଟା 12ଟାରେ ସେ ରାତିରେ ମଧ୍ୟ ସେଇ ରାସ୍ତାରେ ସେ ଯିବା ଆସିବା କରନ୍ତି। ଏହିପରି ଆମେ ରହୁଛୁ। କିନ୍ତୁ ଆମ ଲୋକମାନଙ୍କ ଏପରିକି ପାଷ୍ଟର ମାନେ ଯୋଦ୍ଧା ଯେଉଁମାନେ କି ସେଠି ପ୍ରାର୍ଥନା କରି ଯାଇଥିଲେ, ସେମାନେ ବି ଆମମାନଙ୍କୁ ଭୟ ଦେଖାଇଲେ, କହିଲେ। କିନ୍ତୁ ଆମେ ବାଧ୍ୟ ଯୋଗୁ ରହିଛୁ। ରହିବା ଅବସ୍ଥାରେ କୌଣସି ବିଷୟ ଏ ପ୍ରକାର ଆମେ ସମ୍ମୁଖା ସମ୍ମୁଖ ହେଇକି ଏଇ ଅନ୍ଧକାର ଶକ୍ତିକୁ ସେଠାରେ ଦେଖି ପାରିନୁ। ଆଉ ଲୋକମାନେ ଦିନ ବେଳେ ଆସନ୍ତି, ବାଛୁରୀ ଛୁଆ ମାନଙ୍କ ପରେ ଆମେ ଯୋଉଠାରେ ରହୁଛୁ ତା ଫ୍ରଣ୍ଟ ରେ ଗମନ କରନ୍ତି, କହନ୍ତି। ଆଉ ବିଭିନ୍ନ ପ୍ରକାର ସିନ୍ ଯାକ ସେମାନେ ଦେଖନ୍ତି, ଆଉ ଆମକୁ କହନ୍ତି ତମେ ସେଇଟା ଦେଖିପାରୁନ, ଆମେ ଦେଖୁଛୁ। ସେ ପାଖରେ ଜଙ୍ଗଲ ଥିଲା, ସେ କିଏ କାଠ ଖୋଜିବାକୁ ଆସିଥିବେ କି କଣ ଯାଉଥିବେ, ସେମାନେ ସବୁ ସେଇଟା ଦେଖନ୍ତି। କିନ୍ତୁ ପ୍ରଭୁ ଆମକୁ କୌଣସି ବିଷୟ ସେ ପ୍ରକାର ଦେଖିବାକୁ ଦେଲେନି। ଆଉ ଶେଷ ସମୟରେ ସେ ପ୍ରିନ୍ସିପାଲ ବି ତାଙ୍କର ଝିଅ ପୁଅ ମାନଙ୍କୁ ଦିଲ୍ଲୀ ପଠେଇ ଦେଲେ, ଆଉ ସେ ଏକା ରହିଲେ। ଏ ପରିସ୍ଥିତିରେ ଯେତେବେଳେ ଆମେ ରହିଲୁ, ସାମୁଖା ସମୟରେ ତ କିଛି ହେଲାନି, କିନ୍ତୁ ହଠାତ୍ ମତେ ଏକ ଗାଇନିକ ପ୍ରୋବ୍ଲେମ ସେଠାରେ ବାହାରିଲା। ଆଉ ଏ ପ୍ରକାର ସେ ଗାଇନିକ ପ୍ରୋବ୍ଲେମ ର ସମସ୍ୟା ହେଲା। ଆଉ ମା ମାନଙ୍କ ଭାବରେ ଆମେ ଯେତେ ଜାଣୁଛେ, ନର୍ମାଲ ଡେଲିଭରିର ଯନ୍ତ୍ରଣା ଠାରୁ ବି ତାହା ହୁଏତ କେତେ ଗୁଣ ଅଧିକ ମୁଁ କହିପାରିନି। ଏହି ପ୍ରକାର ଯନ୍ତ୍ରଣା ମତେ ସେଇ ସ୍ଥାନରେ ହେଲା। ଆଉ ସେ ପରିସ୍ଥିତିରେ
जने प्रभु को दास से कह माने सब बेले मो पई प्रार्थना करंती आउ से कहंती झियो से स्थान रु बाहरिबा पई मु कहूथिली ए समस्त अंधकार शक्ति किंतु एमिति हमको परिस्थिति करथिला और रहिबा पई हमर कोठे स्थान नथिला कि आमे भोडा नै रहिबा पई हमनकर सक्षम नथिला गाँव माँ मैंने भी पड़े जाते ए सब परिस्थिति आम केवल प्रार्थना द्वारा जहाँ हम प्रभु हस्तर हे बोली प्रार्थना सहित रहिलु तापर जिते प्रार्थना रोहु आम डॉक्टर को परामर्श कलु आ डॉक्टर कहले तुम माने पेटरे गोटे बड़ ट्यूमर हो जाइए आउ तुमको निश्चय ताको ऑपरेशन करिया को पड़िबो ए परिप्रेक्षी जिते आम पाखे पैसा पत्र भी नथिला किंतु प्रभु अनुग्रह आश्चर्य भावे मोर झियारी जने बरहमपुर थिले से कलेक्टर ऑफिस रे काम करथिले आंटी मो आपनको सहायता करिबी आपण जल्दी आसंत आपणकर ऑपरेशन हेबो तापरे मो से कोरोना समय ही मो चली गलु सेठको आम जेते ऑपरेशन पाई गलु से आर्थिक सहायता कले गोटे प्राइवेट डॉक्टर पाखको आम देखैलु आ से संगे संगे समस्त विषय टेस्ट कले हो ठीक अछि काली के ऑपरेशन कर देबा करिबा आ टेस्ट करू करू समस्त नॉर्मल बाहला किंतु पूरा हाई डायबिटीज देखेला आ ताहा देखि से मन कोन करे डरी गले हेले आगरु आपनकर डायबिटीज थिला कि हम कहले नाही तबे होतेटा भय रे समस्त एमती हे जाईची किछि असुविधा नै आपण मेडिसिन करंतो एटा कंट्रोल हे जिवो ऑपरेशन करा हबो आ संगे संगे मते इंसुलिन देले टैबलेट देले गोटे सप्ताह पर्यंत आते से देले आज दिन मुझे देखुची नॉर्मल रोचे जिते ऑपरेशन को नौछंती पूरा आउरी हाई देखुची एपरि तीन थर मते ऑपरेशन थिएटर को निया गला आ से स्थान रे आगरु नॉर्मल आसुची किंतु गोटे विषय मु सेठारे कोन करथिले सेटा गोटे प्राइवेट रो मेडिकल ट्रीटमेंट सेठारे ताकि समस्त प्रकार मूर्ति सेटा रखा हैतिला प्रथम मान जेते प्रथम स्थान जीव तांकर से मेडिकल रो आ मो एही गोटे विषय प्रभु को निकट सेटे प्रार्थना कली प्रभु तुमे मो निमंते क्षति होइछ मो निमंते आपण शरीर को विदीन करिछ आ मो शरीर को काहे कि एही विजातीय मान को हस्त द्वारा क्षत हेबा को देबो तुमे मोर आरोग्य करी एही प्रार्थना करी कि मु सेठे जेते प्रवेश करे आ से ऑपरेशन थिएटर को नियंती से भीतर को नियंती मते सब ड्रेस चेंज करी कि आ प्रभु तांकर उदर कार्य आ टिके देखि देबा आ स्लाइड रे जेते हाथ देखाती पूरा हाई देखाए जेते तीन थर से प्रकार हैला आ से माने डरी गले से माने निजे भाबिले ए आकी प्रकार होची आपण जे जानतु आ कोरोना परे मेडिसिन देबो सेरा खांतु तापरे आपनको ऑपरेशन करा हेबो आ आश्चर्य भाबरे प्रभु सेठारो मतर आनिले तापरे मो घरे रहिला परे से स्थान रहिलु आहुरी भी प्रकार जंतनाला भुवनेश्वर भी गलु कोरोना समय थिला आ कोरोना समय रे मध्य मो भुवनेश्वर अनेक मेडिकल को माने ऑपरेशन करबा निमंते साजिश कली किंतु केहु स्थान रे भी प्रभु मते ऑपरेशन हेबा को देलेनी तापरे पुनर्बार जने प्रभु को दासी को द्वारा सचेतन पाई से कहले तमे कोठी भी ऑपरेशन करनी डायरेक्ट बरहमपुर आमनकर जनान हॉस्पिटल जहाँ क्रिस्टियन हॉस्पिटल सेठू को जाओ आ सेठी जाय जते तमे ट्रीटमेंट करिवो ए कोरोना सबरे किछि आपनकर भय होबनी आ तांको परामर्श रे हम जते लास्ट समय रे जनान हॉस्पिटल को जाउछु आ से बरहमपुर जेहो पैथोलॉजी रे हमर समस्त प्रकार ट्रीटमेंट हेइथिला आ परीक्षा हेइथिला आ से जो गोटे बड़ साइज रो लेंबू ठारो भी आहुरी बड़ साइज रो जो ट्यूमर थिला आ से स्थान रे ही माने पुनर्बार माने समस्त टेस्ट करा जाउची आ आश्चर्यकारी परमेश्वर आमे प्रार्थना सहित जाउछु आ से डॉक्टर देखु रिपोर्ट सेटा कोन सी आ सेठारे नाही आ से कहते कि आपण को कही ऑपरेशन करने कहीं स्थान तो कौन विषय एपरी नाही आ परमेश्वर महान अटंती आ रक्त को मु सर्वदा मो शरीर मध्य एलाउ करी प्रार्थना करू करू प्रभु ताहा ज्ञाप कर आमर कौन ऑपरेशन हेबा को पड़िलानी आ से स्थान रे जेतेबेले माने से स्कूल रे रहिलु आ प्रभु आमान को रक्षा कले पुनी संतान मान को रक्षा कले आ कौनसी प्रकार विपद हेबा को देलेनी एहा एक मो जीवन महान साक्ष्य अटे आ प्रभु महान अटंती रक्त जे आमानकर समस्त रोग को दूरीकृत करिथाए आ सेई दिन ठारू अनेक मु जो डायबिटीज निमंते औषध खाई आज पर्यंत कौन सी खाऊनी आ प्रभु मते आश्चर्य भाव रे सुस्थ करी रखी अछंती आ कौन सी व्यथा जंत्रणा किबा सेही गायनिक प्रॉब्लम मोठारे नाही आ मझिरे मो जस्ट डाउट निमंते मो टेस्ट करथिली मोर डायबिटीज 400 देखैथिला किंतु आमानकर अभिलाष भाईଙ୍କ स्त्री अछंती से डरी जाइथिले किंतु ताहा मध्य मो आक्षेप करी कौन सी मेडिसिन
ଦିନ ଆଜି ପର୍ଯ୍ୟନ୍ତ ପ୍ରଭୁ ମତେ ସୁସ୍ଥ ରଖିଛନ୍ତି। ପ୍ରଭୁ ଏ ମହାନ ସାକ୍ଷ୍ୟ ଦ୍ୱାରା ଗୌରବ ପାଆନ୍ତୁ। ଆଉ ବିଶେଷ ମୁଁ ଏତେ ଧନ୍ୟବାଦ ଏତେ ମୋର ଆତ୍ମାର କ୍ଷୁଧାତୃଷା ଥିଲା ଏକ ମର୍ଣ୍ଣିଂ ପ୍ରେୟାରରେ ମୁଁ ଜଏନ୍ କରିବି, କାରଣ ଛୋଟବେଳୁ ମୁଁ ହଷ୍ଟେଲରେ ମାନଙ୍କରେ ଜୀବନ କାଟିଛି। ଆଉ ଗୋଟେ ହଷ୍ଟେଲ ଇନଚାର୍ଜରେ ମଧ୍ୟ ରହିଥିଲୁ। ମର୍ଣ୍ଣିଂ ପ୍ରେୟାର ପାଇଁ ମୁଁ କ୍ଷୁଧିତ ଥିଲି। ବିଶେଷ এই ମର୍ଣ୍ଣିଂ ପ୍ରେୟାରରେ ଜଏନ୍ ହେବା ଦ୍ୱାରା ଦୈନନ୍ଦିନ ବାକ୍ୟ ଆଉ ଏଇ ଆରାଧନା ଏ ସହଭାଗିତା ମତେ ମୋ ପରିବାରକୁ ବହୁତ ପ୍ରଭୁଙ୍କ ଠାରେ ଆହୁରି ଶକ୍ତିଯୁକ୍ତ ଭାବରେ ଏଇ ଦିନ ମାନଙ୍କରେ ଆମମାନଙ୍କୁ ପ୍ରଭୁରେ ବଞ୍ଚିବା ପାଇଁ ସାହାଯ୍ୟ କରୁଛି। ପ୍ରଭୁ ଅଳ୍ପ ସାକ୍ଷ୍ୟ ଦ୍ୱାରା ଗୌରବ ପାଆନ୍ତୁ, ତାଙ୍କ ନାମ ମହିମାନ୍ତ ହଉ।